ନମସ୍କାର ବନ୍ଧୁଗଣ, ଆପଣମାନେ ଯୋଡ଼ି ହୋଇଛନ୍ତି ବଣମଲ୍ଲୀର ମହକ ସହିତ। କାର୍ଯ୍ୟକ୍ରମ ଚାଲିଛି। ଆଜିର ଅତିଥି ମୁଁ ଆପଣମାନଙ୍କର ସିଦ୍ଧେଶ୍ୱର ତ୍ରିପାଠୀ। www.banamalli.org ମାଧ୍ୟମରେ ପୃଥିବୀର ଯେକୌଣସି ସ୍ଥାନରେ ରହି ଆପଣମାନେ ଓଡ଼ିଆ ଭାଇ ଭଉଣୀମାନେ ଆମ କାର୍ଯ୍ୟକ୍ରମକୁ ଶୁଣିପାରୁଛନ୍ତି ଏବଂ ଆପଣମାନଙ୍କ ସୁନ୍ଦର ମତାମତ ଆମକୁ ମଧ୍ୟ ଉତ୍ସାହିତ କରୁଛି। ଆଜି ଆମ ସହିତ ଜଣେ ଯୁବ କବୟିତ୍ରୀ, ଜଣେ ଯୁବ ଗାଳ୍ପିକା, ସେ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ତାଙ୍କ ଭାବନାକୁ ପରିବ୍ୟକ୍ତ କରିବାରେ ସେ ମାହିର। ତାଙ୍କର ଦର୍ଶନ ଶାସ୍ତ୍ରରେ ସେ ଏବେ PhDରେ ଅଧ୍ୟୟନରତ। 3 ବର୍ଷରୁ ଅଧିକ ଅତିଥି ଅଧ୍ୟାପିକା ରୂପରେ କାର୍ଯ୍ୟ କରିସାରିଛନ୍ତି। ତାଙ୍କ କବିତା ଗଳ୍ପ ଆପଣମାନେ ଫେସବୁକ୍ରେ ଦେଖିଛନ୍ତି, ଅନେକ ପତ୍ରପତ୍ରିକାରେ ମଧ୍ୟ ତାଙ୍କ ଲେଖା ଶିରୋମଣ୍ଡନ କରେ, ଯେମିତିକି ନୀତିଦିନ, ନିର୍ଭୟ, କ୍ରାନ୍ତିଧାରା, ସଞ୍ଚାର, ସର୍ବସାଧାରଣ, ଏମିତି ଅନେକ। ଆପଣମାନଙ୍କ ଅନୁରୋଧରେ ଆଜି କବୟିତ୍ରୀ ପୂର୍ଣ୍ଣିମା ଲେଙ୍କା କେନ୍ଦୁଝରରୁ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବେ ଆଜିର ଅତିଥି କାର୍ଯ୍ୟକ୍ରମରେ। ମ୍ୟାଡାମ ନମସ୍କାର, ଆପଣଙ୍କୁ ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର। ମ୍ୟାଡାମ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଅନୁରୋଧ ରଖି ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଅନେକ ଯୁବପିଢି ମାନେ ଆମକୁ ଅନୁରୋଧ କରିଥିଲେ, ପୂର୍ଣ୍ଣିମା ଲେଙ୍କା ବହୁତ ସୁନ୍ଦର କବିତା ଲେଖୁଛନ୍ତି, ତାଙ୍କୁ କାହିଁକି ଆଜିର ଅତିଥିରେ ନିଆଯାଉ ନାହିଁ। ସେଇ ବନ୍ଧୁମାନଙ୍କ ଅନୁରୋଧରେ ଆଜି ଆମେ ଆପଣମାନଙ୍କୁ ଭେଟୁ ଆଜି ଆମେ ଆପଣଙ୍କୁ ଭେଟୁଛୁ। ପ୍ରଥମେ ଆପଣଙ୍କଠୁ ଗୋଟେ କବିତା ଶୁଣିବା ପାଇଁ ଅନୁରୋଧ କରିବି। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଥମେ ଦେବି ଆପଣଙ୍କୁ ଏବଂ ଆପଣଙ୍କର ବଣବଲ୍ଲ ମହକକୁ ଯେ ମତେ ଏଥିରେ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ମୁଁ ମୋ କବିତା ପଢିବାକୁ ଯାଉଛି। କବିତାର ନାଁ ହଉଛି ସ୍ୱପ୍ନ। ମେଞ୍ଚ ମେଞ୍ଚ ସ୍ୱପ୍ନ ଅଛି, ହେଲେ ବୁଣିବାକୁ ସାମର୍ଥ୍ୟ ନାହିଁ। ଇଚ୍ଛା ତ ସେ ପିଲାର ବି ଅଛି, ସ୍କୁଲ ଘରେ ଯାଇ ବସିବା ପାଇଁ, ନର୍କ ଯନ୍ତ୍ରଣାରୁ ମୁକ୍ତି ପାଇଁ, ଶିକ୍ଷାର ଦୀପ ଜାଳି ଜୀବନର ଅନ୍ଧକାରକୁ ଲଙ୍ଘି ଯିବା ପାଇଁ, ନିଜ ମା ଭଉଣୀଙ୍କୁ ପାଇପ୍ ଲାଇନ୍ର ଅଭିଶପ୍ତ କୂପରୁ ନେଇ କୁଡିଆରେ ରଖିବା ପାଇଁ। ବୋଧେ ରାତିର ଖୋଲା ଆକାଶକୁ ଚାହିଁ ସ୍ୱପ୍ନ ଦେଖେ, ନିଜ ଭାଗ ଖୁସି ଚାହୁଁଟେ, ଜନମାମୁଁ ସହ କଥାବାର୍ତ୍ତା ହେଇ, ହେଲେ ସକାଳ ହେଲେ ସବୁ ସ୍ୱପ୍ନ ଧୂଳିସାତ ହେଇଯାଇଥାଏ। ଭୋକ ବିକାଳିଆ ମୁହଁକୁ ଚାହିଁ ପାଠ ପଢିବି, ହାକିମ ହେବି, ଯେମିତି ବିକ୍ରି ହେଇଯାଏ ପେଟର ଜ୍ୱାଳା ଶାନ୍ତ କରିବା ପାଇଁ। ବହି ସିଲଟ କାନ୍ଥ କଣ୍ଟାରେ ଟଙ୍ଗା ହେଇ ଦେଖୁଥାନ୍ତି ଭାଙ୍ଗୁଥିବା ସ୍ୱପ୍ନକୁ, ଅଦୃଶ୍ୟ ହଉଥିବା ଗତ ରାତିର ରାସ୍ତାକୁ। ହାକିମ ବାବୁ ସମୟ କାଟୁଛି ଛେଳି ଚରେଇ ଚରେଇ, ହେଲେ କାହା ପାଇଁ ବେଲଚା ବହି, ସ୍ୱପ୍ନକୁ ସମୟ କାହିଁ ସ୍କୁଲ ଗେଟ୍ ଡେଇଁ ପାଠ ପଢିବା ପାଇଁ, ହାକିମ ହୋଇ ନିଜ ଦୁଃଖ କାଟିବା ପାଇଁ। ପାଇପ୍ ଲାଇନ୍ କଡର ଛୁଆଟି ସେହି, ତା ସ୍ୱପ୍ନ କେବଳ ପିଚୁ ରାସ୍ତା ଆଉ ଖୋଲା ଆକାଶ ବୁଝିପାରେ। ଆଜ୍ଞା, ବହୁତ ସୁନ୍ଦର କବିତା। କିଛି ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ, କିଛି ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରାଣପଣେ ଅନେକ ଲୋକ ଉଦ୍ୟମ କରନ୍ତି ଏବଂ ସଫଳ ହୁଅନ୍ତି। ଆପଣଙ୍କ ଲେଖନୀରେ ସ୍ୱପ୍ନ ଗୋଟେ ସୁନ୍ଦର ଚିତ୍ର ସମସ୍ତଙ୍କ ମନରେ ଆଙ୍କି ଦେଇଛି। ପୂର୍ଣ୍ଣିମା ଲେଖାଙ୍କର କଣ ସ୍ୱପ୍ନ ରହିଛି ଆଉ ସ୍ୱପ୍ନ କେତେ ସାକାର ହେଇଛି ଆଜି ଯାଏ? ସ୍ୱପ୍ନ ତ ଏ ଯାଏ କହିବାକୁ ଗଲେ କିଛି ସାକାର ହିଁ ହେଇନି, ସ୍ୱପ୍ନ କିନ୍ତୁ ବହୁତ ସାରା ଅଛି। ଆଜ୍ଞା, ଚେଷ୍ଟା କରିବେ ଆଗକୁ ଗୋଟେ ପରେ ଗୋଟେ ସବୁ ସ୍ୱପ୍ନକୁ ପୂରଣ କରିବା ପାଇଁ। ଆପଣ ଦର୍ଶନ ଶାସ୍ତ୍ରରେ PhD କରୁଛନ୍ତି, ଏ କବିତାର ପ୍ରେମରେ କେମିତି ପଡିଲେ? କେତେ ବୟସ ହେଇଥିଲା ପ୍ରଥମ ଲେଖା ଯେତେବେଳେ ଆପଣ ଲେଖିଥିଲେ ଆଉ କାହିଁକି? କବିତା ପ୍ରେମରେ ମୁଁ ପ୍ରାୟତଃ ଯେତେବେଳେ ସ୍କୁଲରେ ପଢୁଥିଲି, ବହୁତ ଛୋଟ ଥିଲି, 4th ୟା 5th ଷ୍ଟାଣ୍ଡାର୍ଡରେ ଥିଲି, ସେତେବେଳେ ଗୋଟେ ଥାଏ ନା ଘରେ, ମାନେ ସେଇ ଟାଇମଟା ଗୋଟେ ଏଇ ଟାଇପ୍ର ସମୟ ଥାଏ ଯୋଉ ଟାଇମ୍ରେ ଆପଣ ନା ସହି ପାରନ୍ତି କିଛି କଥା ନା କହିପାରନ୍ତି, ସେତେବେଳେ ଗୋଟେ ମାଧ୍ୟମ ଦରକାର ଯେ କିଛି କୋଉଠି ଗୋଟେ ଗାରେଇ ଦେବି। ତ ସେତେବେଳେ ସେଇ ଯୋଉ ସ୍କୁଲ ନୋଟ୍ ହଉ ବା ଟ୍ୟୁସନ୍ ନୋଟ୍ ହଉ, କିଛି ମନରେ ଆସିଲେ ସେଟାକୁ ମୁଁ ଗାରେଇ ଦିଏ ଯେ ମତେ ଏଇ କଥାରେ କଷ୍ଟ ହେଇଛି। ତ ସେ ଧୀରେ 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 ମାନେ ଗୋଟେ ଲାଇନ୍ ବାଇ ଲାଇନ୍ ବନିବାକୁ ଗଲା। ଆଜ୍ଞା, ତ ସେତେବେଳେ ଟାଇମରେ ତ ସେମିତି କେହି ଏତେ ଇଣ୍ଟରେଷ୍ଟ ନୁହଁନ୍ତି, ଯେମିତି ଛୋଟ ପିଲାଙ୍କ କଥା କୁହନ୍ତି ନା ଯେ କଣ ଗୋଟେ କହୁଛି କଣ ଗୋଟେ ଲେଖୁଛି ଏମିତି କହିକି ସମସ୍ତେ ଇଗ୍ନୋର ମାରିଦିଅନ୍ତି। କିନ୍ତୁ ମୋ ଜେଜେ ସେତେବେଳେ ଥିଲେ, ତାଙ୍କୁ ମୁଁ ଶୁଣାଏ ନିଜେ ଜେଜେ ମୁଁ ଏଇଟା ଆଜି ଲେଖିଥିଲି, ମତେ ଏଇଟା ହେଲା, ମତେ କହିଲେ ବହୁତ ଭଲ ଲେଖୁଛୁ ତୁ ଏଇଟା ହିଁ ଲେଖ। ଆଉ ମୋ ଅଜା ଜଣେ ଥିଲେ, ସେ ଏତେ ବି ନାମୀ ଦାମୀ ନଥିଲେ, କିନ୍ତୁ ଯାହା ବି ହଉ ତାଙ୍କ ମନରେ ଯୋଉ କଥା ଗୁଡା ଆସିକି ଛନ୍ଦ ହେଇଯାଏ ତାକୁ ସେ ଗୀତ ଆକାରରେ ଗାଇକି ଆମକୁ ଶୁଣାନ୍ତି। ବୋଧେ ତା ପ୍ରଭାବରେ କି କଣ, ବସ୍ ଧୀରେ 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 ବସ୍ ଚାଲିଲା, ଗୋଟେ ଫ୍ଲୋରେ ଚାଲିଥିଲା, ଆଉ ଏବେ ବି ଚାଲିଛି। ପ୍ରଥମ ଲେଖା କେବେ ବାହାରିଥିଲା ଆଉ କୋଉଥିରେ ବାହାରିଥିଲା? ପ୍ରଥମ ଲେଖା ଆମର ବାହାରିଥିଲା
ଆଖି ବୋଲି ଗୋଟେ ଗପ ବାହାରିଥିଲା, ସର୍ବସାଧାରଣରେ ବାହାରିଥିଲା। ବହୁତ ସୁନ୍ଦର। ନିଜ ଭାବନାକୁ ବ୍ୟକ୍ତ କରିବାରେ ପୂର୍ଣ୍ଣିମା ଲେଙ୍କା 100% କୋଉଥିରେ ସଫଳ ହୁଅନ୍ତି, କବିତାରେ ନା ଗଳ୍ପରେ? ମତେ ଲାଗେ କି 100% କହିବି, ମୁଁ ମୋ 100% ଦିଏ। କବିତାରେ ପ୍ରାୟତଃ ମୁଁ ବେଶୀ ଆକ୍ୱେଣ୍ଟେଡ୍ ଅଛି, ମାନେ ନିଜକୁ ପ୍ରକାଶ କରିପାରେ କବିତାରେ ବେଶୀ। ଦେଖନ୍ତୁ ପୂର୍ଣ୍ଣିମା, ଆପଣ କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ଏବେ ଯୁବପିଢ଼ି ମାନେ ଯିଏ ଗୀତି କବିତା ଲେଖୁଛି ସେ ଅମିତ୍ରାକ୍ଷର କବିତା ଲେଖିପାରୁନି କିମ୍ବା ଲେଖିବାକୁ ଚାହୁଁନି, ମୁଁ କହିପାରିବିନି, ଯିଏ ଅମିତ୍ରାକ୍ଷର କବିତା ଲେଖୁଛି ସେ ଗୀତି କବିତା ଲେଖୁନି, କୋଉଠି ନା କୋଉଠି ଗୋଟେ ଗତାନୁଗତିକ ଧାରା ହେଇ ଏହା ପ୍ରଚଳନ ହେଇଗଲାଣି। କିନ୍ତୁ ଆପଣ ଗୀତି କବିତା ବି ଲେଖନ୍ତି, ଅମିତ୍ରାକ୍ଷର କବିତା ବି ଲେଖନ୍ତି, ଏ ବିଷୟରେ କଣ କହିବେ? ଆପଣ କେମିତି କଣ ଡାଟା ନେଇଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଏବେ ଯୋଉ ଆମର ଯେମିତି ଫେସବୁକ ଗୋଟେ ମାଧ୍ୟମ ହେଇଯାଇଛି, ଆଜ୍ଞା, ଯୋଉଥିରେ ଗୋଟେ ଟାଇମ ଥିଲା, ଦେଖିଥିବେ ଯେତେ ଯୋଉ ବଡ ବଡ ଲେଖକ ଅଛନ୍ତି ତାଙ୍କର ମାନେ ଇଣ୍ଟରଭ୍ୟୁରେ ସେମାନେ କହିଛନ୍ତି ଯେ ନା ମୁଁ ତ ଗପ ଲେଖିଲି, ଏ ବାସ୍ ମୁଁ ଗପ ଲେଖି ଚାଲିଲି, ମୁଁ କବିତା ଲେଖିଲି ତ କବିତା ଲେଖି ଚାଲିଲି। କିନ୍ତୁ ଏବେକା ଯୋଉ ଜେନେରେସନ ଆସୁଛନ୍ତି ସେମାନେ ସବୁଆଡେ ମ୍ୟାଚ କରିକି ଚାଲି ପାରୁଛନ୍ତି, ସେମାନେ କବିତା ବି ଭଲ ଲେଖି ପାରୁଛନ୍ତି, ନିଶ୍ଚିତ ଗପ ବି ଭଲ ଲେଖି ପାରୁଛନ୍ତି। ତ ଏବେକା ସିଚୁଏସନ ତ ସେଇ ମାନେ ବାଉଣ୍ଡ୍ରି କ୍ରିଏଟ୍ କରୁନି, ମାନେ ଏବେ ସବୁ ଓପନ୍ ସୋର୍ସ ହେଇଗଲାଣି, ମାନେ କିଛି ବି ତମ ମାଇଣ୍ଡ ରେ ଆସୁଛି, ଗପ ଆସୁଛି, କବିତା ଆସୁଛି, ଗୋଟେ ଫେସବୁକ ତ ବହୁତ ଭଲ ମାଧ୍ୟମଟେ ହେଇଛି ଯୋଉଥିରେ ସବୁ ଲେଖୁଛନ୍ତି ଆଉ ମତାମତ ବି ରଖୁଛନ୍ତି। ତ ମତେ ଲାଗୁଛି ପିଲା ଏବେ ଆଗ ଅପେକ୍ଷା ବହୁତ ବ୍ରଡ୍ ଏରିଆ ମାନେ କ୍ୟାପଚର କଲେଣି, ଆଉ ବହୁତ ମିତ୍ରାକ୍ଷର ଅମିତ୍ରାକ୍ଷର ସବୁଥିରେ ଲେଖିବାକୁ ଏବେ ପିଲା ଇଣ୍ଟରେଷ୍ଟ ରଖୁଛନ୍ତି। ବହୁତ ସୁନ୍ଦର କଥା। ଆପଣଙ୍କୁ କାହା କବିତା ସବୁ ଭଲ ଲାଗେ? ଆମେ ସାରଳା ଦାସଙ୍କ ଠୁ ଆରମ୍ଭ କରି ଆସିକି ଅତ୍ୟାଧୁନିକ ଯୁଗରେ ପହଞ୍ଚିଲେଣି, ମହାଭାରତ କବିତାରୁ ମହାଭାରତ ବହିରୁ ଆମେ ଆସିକି ଅମିତ୍ରାକ୍ଷର କବିତାରେ ପହଞ୍ଚିଲେଣି, ଅଣୁଗଳ୍ପରେ ପହଞ୍ଚିଲେଣି, ଆପଣ କାହାକୁ ଆଜ୍ଞା, ପଢିଛନ୍ତି, କାହା ଲେଖା ଆପଣଙ୍କୁ ଭଲ ଲାଗେ? ପଢିବାରେ ତ ମୁଁ ବହୁତ ଜଣଙ୍କୁ ପଢିଛି, କିନ୍ତୁ ସେଥିମଧ୍ୟରୁ ଯେମିତିକି ଆମର ଲେଖିକା ରହୁଛନ୍ତି ପ୍ରତିଭା ରାୟ, ମାନେ ଯାହାଙ୍କ ନାଁ ନେଲେ ହିଁ ମୁଁ ମାନେ ସେନ୍ସେସନ ହେଇଯାଏ ବଡିରେ, ମାନେ ଗୋଟେ ମହାନ ମାନେ ମହିଳାଶ୍ରୀ ମହିଳା ଯିଏ, ତାଙ୍କ ଲେଖା ମତେ ବହୁତ ପ୍ରଭାବ ପକେଇଛି। ଆଜ୍ଞା, ଆଉ ଆମର ବିଭୂତି ପଟ୍ଟନାୟକ ସାରଙ୍କର ଲେଖା ବହୁତ ଭଲ ଲାଗେ, ଶକ୍ତି ମହାନ୍ତି ସାରଙ୍କୁ ବହୁତ ଭଲ ଲାଗେ, ସରୋଜ ବଳ ସାରଙ୍କ ଲେଖା ବହୁତ ଭଲ ଲାଗେ, ତାପରେ ଦେବଦାସ ଛୋଟରାୟଙ୍କ ଲେଖା ବହୁତ ଭଲ ଲାଗେ, ମାନେ ଯୋଉଥିରେ ହଜି ଯାଆନ୍ତି ମଣିଷ ସେ କବିତା ପଢିକି, ଯୋଉଟା ଲାଗେ କି ନାହିଁ ଆମେ ଗୋଟେ ଆଉ ଗୋଟେ ଦୁନିଆରେ ଅଛୁ, ଆଜ୍ଞା, ସେଇ ଟାଇପ୍ର ହିଁ ମତେ ତାଙ୍କ ଲେଖା ବହୁତ ଭଲ ଲାଗେ। ବହୁତ ସୁନ୍ଦର କଥା। ସାହିତ୍ୟ ଜୀବନକୁ ଫେରିବା, ଏବେ କିଛି ବ୍ୟକ୍ତିଗତ ପ୍ରଶ୍ନକୁ ଆସିବା, ଏମିତି କିଛି ଅଭୁଲା ସ୍ମୃତି ଅଛି ଯାହା ଆପଣଙ୍କୁ ସବୁବେଳେ ମନେ ପଡେ, ଯାହା ଆପଣ କେବେ ଭୁଲି ପାରିବେ ନାହିଁ, ଦୁଃଖଦ କି ସୁଖଦ, ଯାହା ଆଜି ବନ୍ଧୁମାନଙ୍କୁ ଆପଣ ବାଣ୍ଟିବାକୁ ଚାହିଁବେ? ଦୁଃଖଦ ସ୍ମୃତି, ଦୁଃଖଦ ସାହିତ୍ୟକୁ ନେଇ ଯେକୌଣସି ଜୀବନ ଯେକୌଣସି ଅନୁଭୂତି, ଯୋଉ ସ୍ମୃତିଟା ମୁଁ କେବେ ବି ଭୁଲି ପାରିବିନି, ମାନେ ଦୁଃଖଦ ହିଁ, ସୁଖଦ ନୁହେଁ, ଦୁଃଖଦ ସେ ହଉଛି ମୋ ଜେଜେଙ୍କ ଡେଥ। ମାନେ ପରିବାର ଯେହେତୁ ସେଇ ସମୟରେ ବାପା ଘରେ ନଥିଲେ, ଆଉ ମୁଁ ଯେହେତୁ ଘରର ବଡ ତେଣୁକରି ମତେ ଘରେ ରହିବାକୁ ପଡିଥିଲା, ଜେଜେଙ୍କ ସହିତ ହସ୍ପିଟାଲରେ ମା ଥିଲେ, ଆଉ ତାଙ୍କ ଲାଷ୍ଟ ଟାଇମରେ ସେ ମତେ ବହୁତ ଖୋଜିଥିଲେ, କିନ୍ତୁ ଘରେ ଯେହେତୁ ଜଣେ ରହିବା ନିହାତି ଦରକାର, ସେଥିପାଇଁ ମୁଁ ତାଙ୍କୁ ଲାଷ୍ଟ ଟାଇମରେ ଦେଖିପାରିନଥିଲି, ତାଙ୍କ ସହିତ କଥା ହେଇପାରିନଥିଲି, ଯୋଉଟା କି ମୁଁ କେବେ ବି ଭୁଲି ପାରିବିନି, ଯୋଉଟା ଆଜି ବି ମତେ ଲାଗେ କି ମୋ ଲାଇଫର ସବୁଠୁ ବଡ ଭୁଲ କରିଥିଲି, ଯୋଉଟା ମୁଁ କେବେ ବି ମାନେ ଆଉ ଠିକ କରି ହବନି। ଆଜ୍ଞା, ଆଜ୍ଞା, ପାରିବାରିକ ଜୀବନରେ କିଏ ଅଛନ୍ତି, କିଏ ବେଶୀ ପ୍ରେରଣା ଦିଅନ୍ତି, କିଏ ବେଶୀ ଖୁସି ହୁଅନ୍ତି, ନାଇଁ ଆମ ପୂର୍ଣ୍ଣିମା କବିତା ଲେଖିପାରୁଛି, ଗଳ୍ପ ଲେଖିପାରୁଛି ବୋଲି? ପାରିବାରିକ ଜୀବନରେ କହିବାକୁ ଗଲେ ବାପା ଅଛନ୍ତି, ମା ଅଛନ୍ତି, ଆମେ ତିନି ଭଉଣୀ, ମୁଁ ବଡ, ଆଉ ପ୍ରେରଣା ତ ସମସ୍ତେ ଦିଅନ୍ତି, କାରଣ ବାପାଙ୍କୁ ବି କବିତା ଶୁଣେଇଲେ ବାପା ବି ବହୁତ ଖୁସି ହୁଅନ୍ତି, କିନ୍ତୁ କଥାରେ ନାହିଁ, ବାପା ହଉଛନ୍ତି ସିଏ ଯିଏ ଭାଷାରେ ବ୍ୟକ୍ତ କରିପାରନ୍ତିନି ନିଜ ଭଲ ପାଇବାଟାକୁ, ସିଏ ବ୍ୟକ୍ତ କରିପାରନ୍ତିନି, ଆଉ ମା ହଉଛନ୍ତି ଯିଏ ମୁହଁରେ କହିପାରନ୍ତି ହଁ ତୁ ଭଲ ଲେଖୁଛୁ, ତୁ ଲେଖେ, ତାକୁ ବାଛିନି ଲାଇନରେ, ତ ଉଭୟଙ୍କର ଯୋଗଦାନ ତ ମୋ ଲାଇଫ ରେ ବହୁତ ରହିଛି। ଆପଣଙ୍କ ଜନ୍ମସ୍ଥାନ ବିଷୟରେ କଣ କହିବେ, ତାର ପାରିପାର୍ଶ୍ୱିକ ଅବସ୍ଥା, ପରିବେଶ ସ୍ଥିତି, କେତେ ପ୍ରେରଣା ଦେଇ ଆପଣଙ୍କୁ ଶବ୍ଦ ସାଉଣ୍ଟିବା ପାଇଁ? ଜନ୍ମସ୍ଥାନ ତ କେନ୍ଦୁଝର, ଆଜ୍ଞା, ଯାହାକୁ କୁହନ୍ତି ସୁନ୍ଦରତା, ପ୍ରକୃତିର ସୁନ୍ଦରତାର ଗନ୍ତାଘର, ନିଶ୍ଚିତ ଯୋଉଥିରେ ଆପଣ ଯୋଉ ପଟେ ବି ଦେଖିବେ ଆପଣଙ୍କୁ କେବଳ ପ୍ରକୃତି ହିଁ ପ୍ରକୃତି ଦେଖାଯିବ, ଯୋଉଥିରେ କି ଆପଣ ନିଜକୁ ଫିଲ କରିବେ, ଜଣେ ନର୍ମାଲି ଆମର କଣ ହୁଏ କି ଆମେ ସେଇ ପାହାଡ ଜଙ୍ଗଲ ଦେଖିବା ପାଇଁ ବାହାରକୁ ଯାଉ, କିନ୍ତୁ ସେଇ ସୁନ୍ଦର ପରିବେଶ ମତେ ଜନ୍ମରୁ ମିଳି ଆସିଛି,
ସେଥିପାଇଁ ମୁଁ ବହୁତ କୃତଜ୍ଞ। ଆଉ ରହିଲା ତାର ଅପୋଜିଟ୍ ରେ, ବହୁତ ଦୁଃଖ ଲାଗେ ମାନେ କେଉଁଝରରେ ବହୁତ ଅଛି, ବହୁତ ଖଣି ଖାଦାନ ବହୁତ ଅଛି, କିନ୍ତୁ କେଉଁଝର ସେହି ହିସାବରେ ଡେଭଲପ କରିପାରି ନାହିଁ, କେବଳ ଖଣି ମାଫିଆ। ଆଜ୍ଞା କିଛି ସମସ୍ୟା ରହିଯାଇଛି ନିଶ୍ଚୟ। ଆଜ୍ଞା ନିହାତି ଭାବରେ, ସେଥିପାଇଁ ବହୁତ ଦୁଃଖ ଲାଗେ ଯେ ଏଯାଏ ଆମେ କିଛି କରିପାରିନୁ। ଦେଖାଯାଉ ଯଦି ଭବିଷ୍ୟତରେ କିଛି ହେଇପାରେ, କେଉଁଝର ପାଇଁ ଯଦି କିଛି ଆମେ କରିପାରିବୁ ତାହେଲେ ଖୁସି ହେବୁ। ନିଶ୍ଚିତ ଭାବରେ ଯୋଉମାନେ ନୂଆ ଲେଖାଲେଖି କରୁଛନ୍ତି, ଏବେ ପୂର୍ଣ୍ଣିମା ଲେଖିଙ୍କୁ ଶୁଣୁଛନ୍ତି ଆଉ ଲେଖାଲେଖି କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ସେମାନଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ? ନ୍ୟୁ ଜେନେରେସନ ତ ବହୁତ ଆକ୍ଟିଭ ରହୁଛନ୍ତି, ବହୁତ ଲେଖାଲେଖି କରୁଛନ୍ତି, କିନ୍ତୁ ଥରେ ମୁଁ ଦେଖିଥିଲି ଜଣେ ଆମର କୃଷ୍ଣ ମହାନ୍ତି ସାର୍ଙ୍କ ଲେଖା ଥରେ ପଢୁଥିଲି, ତାଙ୍କ ସାମ୍ପାଦିକତା କରିଥିଲେ, ସେଥିରେ ଲେଖିଥିଲେ ଯେ ଲାମିନେଟେଡ୍ ରାଇଟର, ମାନେ ସେ କଥାଟା ମତେ ବହୁତ ଶୁଣିଥିଲା। ଆକ୍ଚୁଆଲି ସେଇଟା ହଉଛି ବାସ୍ତବତା, ଆଜିକା ଯୋଉ କମ୍ପିଟେଟିଭ ଯୁଗରେ ମାନେ ଜବ ପାଇଁ ଯୋଉ କମ୍ପିଟିସନ ରହୁଛି, ସେଟା ଲେଖା ପାଇଁ ରହିବା କଥା ନୁହେଁ, କାରଣ ଲେଖା କେବେ ଗୋଟେ ପେସା ନୁହେଁ, ସେଟା ନିଶା, ସେଟାକୁ ଆପଣ ପେସା କରିପାରିବେନି। ତ ମତେ ଲାଗୁଛି କି ଆଜିକା ଯୁବପିଢି ତାକୁ ପେସା ନ କରିକି ନିଶା କରିବା ଦରକାର। ହଜାରେଟା ଲେଖା କାଢିକି ଯଦି ତାର କିଛି ମାନ ନଥିବ ତାହେଲେ କିଛି ଲାଭ ରହୁନି, ପଛରେ ମାନେ ଦି ମାସରେ ଗୋଟେ ଲେଖା ଆସୁ, କିନ୍ତୁ ତାକୁ ନିହାତି ଭାବରେ ତାର ସୋସାଇଟି ଉପରେ ତାର ଇମ୍ପାକ୍ଟ ରହୁ, ଲୋକ ତାକୁ ପଢିକି ଆଦୃତ କରନ୍ତୁ, ସେଇ ଟାଇପ୍ ର ହେବା ଦରକାର। କିନ୍ତୁ ମାନେ ଗୋଟେ ଦିନର ଚାରିଟା ଲେଖା ଛାଡିଦେବା, ତାପରେ ଆଉ ଗୋଟେ ବି ମୁଁ ଦେଖୁଛି, ପ୍ରାୟତଃ ଆପଣ ବି ଦେଖୁଥିବେ ଫେସବୁକ୍ରେ, ମୁଁ ଯଦି ଆପଣଙ୍କୁ ଭଲ କହୁଛି ତାହେଲେ ଆପଣ ମତେ ଭଲ କହିବେ, ଯଦି ଆପଣ ସମୀକ୍ଷା ହଉନି ଆମେ ପରସ୍ପର ଭିତରେ ଆଜ୍ଞା ପ୍ରଶଂସା କିଣିବା କିଣା ବିକାରେ ସମସ୍ତେ ଗୋଟେ ଯେମିତି ଡିଲ୍ ହେଇଯାଇଛି, ମୁଁ ତମକୁ ଭଲ କହିବି ତମେ ମତେ ଭଲ କହିବ, ଦ୍ୟାଟ୍ସ ଇଟ୍, ଆଉ କିଛି ନାହିଁ। ଲାଇକ୍ କମେଣ୍ଟ ଶେୟାର ରେ ସମସ୍ତେ ମୋହିତ। ଆଜ୍ଞା ଆଜ୍ଞା, ଯଦି ସେଇଟା ମାନେ ବହୁତ ଭଲ ସେ ଜଣେ ମାନେ କୁହନା, ଏବେକା ଟାଇମରେ ମତେ ଲାଗୁଛି ଯୋଉ ସୋସିଆଲ ମିଡିଆ ବହୁତ ଲେଖକ ବନେଇ ଦେଇଛି, ବହୁତ ଲେଖକ ଅଛନ୍ତି କିନ୍ତୁ ପାଠକ ନାହିଁ, କାରଣ ଲୋକ ପଢୁ ନାହାନ୍ତି, ନ ପଢିକି ତଳେ ଲେଖି ଦଉଛନ୍ତି ୱା ବହୁତ ସୁନ୍ଦର ବହୁତ, ତମେ ପଢ, ତାକୁ ସମୀକ୍ଷା କର। ନିଶ୍ଚିତ ଭାବରେ ପାଠକ ମାନଙ୍କର ସଂଖ୍ୟା କମି ଯାଇଛି ଏବଂ ସମୀକ୍ଷା କମି ଯାଇଛି ଲେଖା ଗୁଡିକର। ଆଜ୍ଞା, 2020 ରେ ଆମେ ପହଞ୍ଚିଲେଣି, ଆପଣ ସୁନ୍ଦର କବିତା ଲେଖୁଛନ୍ତି, କେବେ ଇଚ୍ଛା ହେଇନି କିଛି କବିତାକୁ ନେଇ ୟୁଟ୍ୟୁବ ରେ ଗୀତ କରିବା କି କିଛି ବହି ଆକାରରେ ପ୍ରକାଶିତ କରିବା? ୟୁଟ୍ୟୁବ ଗୀତ କଥା ତ ଭାବିନି। ଆଜ୍ଞା, ଆଉ ମେବି ଭବିଷ୍ୟତରେ ଯଦି ହୁଏ ହେଇପାରେ, କିନ୍ତୁ ବହି କଥା ଭାବିଛି ଇଭିନ ମୋର 2020 ହିଁ ଗୋଟେ ବୁକ୍ ବାହାରିବାର ଥିଲା, କିନ୍ତୁ ଯୋଉ କରୋନା ମହାମାରୀ ପାଇଁ ତାକୁ ଟିକେ ଏକ୍ସଟେଣ୍ଡ କରିଛି, ପ୍ରାୟତଃ 2021 ର ଫାଷ୍ଟ ହିଁ ବାହାରିଯିବ ବହିଟା। ନିଶ୍ଚିତ ଭାବରେ ଉଭୟ କବିର ଘର ଆଉ ବଣମଲ୍ଲୀର ମହା ପରିବାର ତରଫରୁ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭକାମନା ରହିବ, ଧନ୍ୟବାଦ। ଆଉ ଗୋଟିଏ କବିତା ଶୁଣିବା କାର୍ଯ୍ୟକ୍ରମ ଶେଷ ପୂର୍ବରୁ। କବିତାର ନାଁ ହଉଛି ସରକାର ଆସିଛି। ସରକାର ଆସିଛି ଗାଁ ଯାକ ହୁଲୁସ୍ତୁଲୁ ବାଜା ବଜେଇ, ସାଙ୍ଗରେ ଆଣିଛି ମଦ ମାଂସ ଆଉ ମୁଣ୍ଡ ପିଛା 500 ଟଙ୍କା ଦେବା ପାଇଁ। ସରକାର ଆସିଛି ଭଙ୍ଗା କାନ୍ଥ, ଉଡିଯାଇଥିବା ଛପର, ବିକଳ କାନ୍ଦ, ମୃତ୍ୟୁ ମୁହଁରୁ ବଞ୍ଚିଥିବା ବୟସ୍କର ଭୟକୁ ଦେଖିବା ପାଇଁ। ସରକାର ଆସିଛି ସାଙ୍ଗରେ କିଛି ନିଜ ଲୋକଙ୍କୁ ନେଇ, ହାତରେ ଶୁଖିଲା ଚୂଡା ଆଉ ମୁଢି ଆଉ କିଛି ପଲିଥିନ, ତା ସାଙ୍ଗକୁ କିଛି ଗଣମାଧ୍ୟମ ଭାଇ। ସୁନ୍ଦରୀ ମାଝି ଛିଡା ହେଇଛି ଛିଣ୍ଡା ଦଦରା ଲୁଗାକୁ ନାଇ, ଆଉ କଣ ଅଛି ସୁନ ପାଉଡର ମୁହଁରେ ମାଖିବା ପାଇଁ। ସବୁ ବହି ନେଇଛି ନିଆଁ ଲଗା ବର୍ଷା ଆଉ ଗର୍ଭିଣୀ ନଈ, କେମିତି ଆଣିବ ଶୁଖିଲା ଖାଦ୍ୟ ଆଉ ଜରି ଖଣ୍ଡେ, ଛିଣ୍ଡା ଲୁଗାରେ ଦେହ ଢାଙ୍କିବ ନା ଖାଦ୍ୟ ସଉଣ୍ଟିବ। ସନିଆ ସାହୁ ତ ଚାହିଁ ବସିଛି ସୁଯୋଗ ପାଇଲେ, ପାନରୁ ଚୂନ ଖସିଲେ ଝୁଣି ଖାଇବ ସେ ମଳିଆ ଦେହକୁ ନିଜ ଦେହ ଭୋକ ମେଣ୍ଟାଇବା ପାଇଁ। ଧନ୍ୟବାଦ। ବହୁତ ସୁନ୍ଦର, ଏବେ ତ ଦୀପ ତଳ ଅନ୍ଧାର ବୋଲି ଆମେ ସମସ୍ତେ ଜାଣିଛେ, ଦୁଇଟି କଦଳୀ ଦୁଇଟି ସେଉ ଦେଇକି ରୋଗୀକୁ 5 ଜଣ ଫଟୋ ଉଠେଇବାର ଦୃଶ୍ୟ ଆମେ ସମସ୍ତେ ଦେଖୁଛେ, ଗୋଟିଏ ଗଛ ପୋତି ଦେଇ 20 ଜଣ ଫଟୋ ଉଠେଇବାର ଦୃଶ୍ୟ ଆମେ ସମସ୍ତେ ଦେଖୁଛେ। ଆପଣଙ୍କର କବିତାଟି ନିଶ୍ଚୟ ସାମ୍ପ୍ରତିକ ସମାଜର ବାର୍ତ୍ତା ଏଥିରେ ଖୁନ୍ଦି ହୋଇକି ରହିଛି ଏବଂ ସେଇ ବଡପଣ୍ଡା ମାନଙ୍କୁ, ସମାଜରେ ବଡପଣ୍ଡା ବୋଲାଉଥିବା ଲୋକମାନଙ୍କୁ ନିଶ୍ଚିତ ତାଙ୍କ ଛାତିରେ ଟପ୍ ଟପ୍ ବଳି ଯାଉଥିବେ ଏଥିରେ ସନ୍ଦେହ ନାହିଁ। ଏମିତି ଆପଣଙ୍କ ଲେଖା ଶାଣିତ ହେଉଥାଉ ଆଉ ସମାଜର କଥା କହୁଥାଉ ଏଇ ବିଶ୍ୱାସର ସହିତ। ଯାହା ହଉ ପୂର୍ଣ୍ଣିମା ମ୍ୟାଡମ, ଆପଣ ଆସିଲେ ଆମ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ବନ୍ଧୁଗଣ, ଏଥିଲେ ଆପଣମାନଙ୍କର ଚିର ପରିଚିତ କବୟିତ୍ରୀ କେନ୍ଦୁଝର ମାଟିର ସୁକନ୍ୟା ପୂର୍ଣ୍ଣିମା ଲେଙ୍କା, କବିତା ଲେଖନ୍ତି, ଗଳ୍ପ ଲେଖନ୍ତି, ତାଙ୍କର ଅନେକ ଲେଖା ଅନେକ ପତ୍ରପତ୍ରିକାରେ ପ୍ରକାଶ ପାଇଛି।
ଏବେ ମଧ୍ୟ ସେ ଅତିଥି ଅଧ୍ୟାପିକା ରୂପେ କିଛି ବର୍ଷ 3 ବର୍ଷ କାର୍ଯ୍ୟ କରି ଏବେ ଦର୍ଶନ ଶାସ୍ତ୍ରରେ ଡକ୍ଟରେଟ୍ କରୁଛନ୍ତି। ତାଙ୍କର ସାହିତ୍ୟିକ ଜୀବନ ଏବଂ ବୃତ୍ତିଗତ ଜୀବନ ଆହୁରି ଆଗକୁ ଯାଉ ଏଇ ବିଶ୍ୱାସର ସହିତ ଉଭୟ ବଣମଲ୍ଲୀର ମହକ କବିରହର ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।